ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ରାଜଧାନୀ ଭୁବନେଶ୍ୱରରେ ଏବେ ବେଧଡ଼କ ଚାଲିଛି ଦେହ ଦଲାଲ ଦବଦବା। କିଛି ଯୌନ ଲିପ୍ସୁ ଚରିତ୍ରଙ୍କ ଭୋକ ମେଣ୍ଟାଇବା ପାଇଁ ଯେମିତି ଦେହର ବଜାର ଖୋଲିଛନ୍ତି ଦଲାଲ, କେବେ ଭଡ଼ା ଘର ବେଶ୍ୟାଳୟ ପାଲଟୁଛି ତ କେବେ ହୋଟେଲ ଅବା ବାର୍ରେ ଚାଲୁଛି ନିଷିଦ୍ଧ କାରବାର। କିନ୍ତୁ ଏହା ଭିତରେ ଭୁବନେଶ୍ୱରର ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ରେ ସାମିଲ ହୋଇଯାଇଛନ୍ତି ବିଦେଶିନୀ। ସ୍ପା ସେଣ୍ଟର ଆଳରେ ଦେହ ଦଲାଲ ଖୋଲିଛନ୍ତି ସେକ୍ସ ସେଣ୍ଟର, ଗୋପନରେ ନୁହେଁ, ଖୁଲମଖୁଲା ରାଜଧାନୀର ଛାତି ଉପରେ ଖୋଲିଛି ଥାଇ ସ୍ପା, ଆଉ ତା ଭିତରେ ଚାଲିଛି କଳଙ୍କିତ କାରବାର। କ୍ରାଇମ୍ ବ୍ୟୁରୋରେ ଆଜି ଦେଖନ୍ତୁ ଥାଇ ସ୍ପା ସେକ୍ସ ସେଣ୍ଟର। ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ମାର୍ଟ ସେକ୍ସ ରାକେଟ୍, ଆଜ୍ଞା ହଁ, ରାଜଧାନୀର କିଛି ରଙ୍ଗୀନ ମିଜାଜ ମଣିଷଙ୍କର ସଉକ ପୂରଣ କରିବା ପାଇଁ ଦେହ ଦଲାଲମାନେ ବାଛି ନେଇଛନ୍ତି ନୂଆ ନୂଆ ତରିକା। ଦେହ ବଜାରକୁ ଅଧିକ ସରଗରମ କରି ରାଜଧାନୀର ସେକ୍ସ ବଜାରରେ ଏଣ୍ଟ୍ରି କରିସାରିଲେଣି ବିଦେଶିନୀ। ଥରକୁ ଥର ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାସ୍ ହେବା ପରେ ବି ଥମୁନି ଦେହ ବଜାରର କଳା କାରବାର। ସେକ୍ସ ରାକେଟ୍ ଏବେ ନେଇଛି ନୂଆ ରୂପ ଆଉ ନୂଆ ନାଁ। ସ୍ପା ଆଳରେ ଦେହ ବ୍ୟବସାୟ ଚଳାଇଛନ୍ତି ଦଲାଲ, ଏପରି ଏକ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ର ପର୍ଦ୍ଦାଫାସ୍ କରିଛି କମିଶନରେଟ୍ ପୋଲିସ। ରାଜଧାନୀର ଅନ୍ୟତମ ସମ୍ଭ୍ରାନ୍ତ ଇଲାକା ଭାବେ ପରିଗଣିତ ଖାରବେଳ ନଗରରେ ଚାଲିଥିଲା ଏହି ସ୍ପା ସେକ୍ସ ସେଣ୍ଟର। ହେଭେନ ଥାଇ ସ୍ପା ନାମରେ ଖୋଲିଥିଲା ସ୍ପା ସେଣ୍ଟର। ଦେଖନ୍ତୁ କିପରି ସ୍ପା ସାଇନ୍ ବୋର୍ଡରେ ଲେଖାଯାଇଛି ଫ୍ୟାମିଲି ଥାଇ ସ୍ପା, ହେଲେ ଭିତରେ ଚାଲୁଥିଲା ଏକଦମ ଓଲଟା କାରବାର। କମିଶନରେଟ୍ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ଏହି ସ୍ପା ଉପରେ, ଆଉ ସେତେବେଳେ ଖୋଲିଲା ସ୍ପାର ଅସଲ ଗୁମର। ଚଢ଼ାଉ ବେଳେ ତିନି ଜଣ ଥାଇଲ୍ୟାଣ୍ଡ ଯୁବତୀ ଏଠାରେ ଗ୍ରାହକଙ୍କୁ ସେକ୍ସ ସର୍ଭିସ ଦେଉଥିବା ଜଣାପଡ଼ିଥିଲା। ପୋଲିସ ଚଢ଼ାଉ ବେଳେ ସ୍ପା ଭିତରୁ ଧରାପଡ଼ିଲେ ଦୁଇ ଗ୍ରାହକ, ଏଥିସହିତ ତିନି ଜଣ ଥାଇ ଯୁବତୀଙ୍କ ସହିତ ମୋଟ ପାଞ୍ଚ ଜଣ ଦେହଜୀବୀଙ୍କୁ ଉଦ୍ଧାର କଲା ପୋଲିସ। ସ୍ପା ସେଣ୍ଟର ମ୍ୟାନେଜରଙ୍କୁ ମଧ୍ୟ ହେପାଜତକୁ ନେଇଥିଲା ପୋଲିସ ଟିମ୍। ପାଞ୍ଚ ଜଣ ଯୁବତୀ ଉଦ୍ଧାର ହୋଇଥିଲେ, ସେ ଭିତରୁ ତିନି ଜଣ ବିଦେଶିନୀ ବୋଲି ଜଣାପଡ଼ୁଛି, ଆଉ ଦୁଇ ଜଣ ଗ୍ରାହକ ବି ତାଙ୍କର ଆରେଷ୍ଟ କରାଯାଇଛି। ତା ଛଡ଼ା ସେ ଘର ମାଲିକ କିଏ ଥିଲେ, କାହାକୁ ଘର ଭଡ଼ା ଦେଇଥିଲେ, କିଏ ଚଲାଉଥିଲା, ଏସବୁ ବିଷୟରେ ବର୍ତ୍ତମାନ ଇନ୍ଭେଷ୍ଟିଗେସନ୍ ଜାରି ରହିଛି, ଆଉ ବହୁତ ଶୀଘ୍ର ଜଣାପଡ଼ିବ। ଆଉ ଦେଖନ୍ତୁ ସେମାନେ ସ୍ପେସିଫିକାଲି କେବେଠୁ ଆସିଥିଲେ ବର୍ତ୍ତମାନ ଆମର ସେଇଟା ଆମେ ଭେରିଫାଏ କରୁଛୁ, କାରଣ କେଉଁ ଦିନ ସେମାନେ ଭୁବନେଶ୍ୱରକୁ ଆସିଥିଲେ ଆଉ କେତେ ଦିନଠୁ ସେଠି କାମ କରୁଥିଲା। ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ କୋଠାରେ ଭଡ଼ାରେ ଚାଲିଥିଲା ଥାଇ ସ୍ପା, ଏକଦମ ଚାକଚକ୍ୟ ତଥା ବିଳାସପୂର୍ଣ୍ଣ କୋଠରୀ ଭିତରେ ଥାଇ ଯୁବତୀ ସ୍ପା ଆଉ ମାସାଜ ଆଳରେ ଗ୍ରାହକଙ୍କୁ ସନ୍ତୁଷ୍ଟ କରୁଥିଲେ। ପୋଲିସ ଚଢ଼ାଉ ବେଳେ ହାତରେ ଲାଗିଥିଲା ଲ୍ୟାପଟପ୍, ମୋବାଇଲ, କ୍ୟାମେରା ଏବଂ ଗୋଟିଏ କାର ସମେତ ଅନେକ ଆପତ୍ତିଜନକ ସାମାନ। ତେବେ ସ୍ପା ସେଣ୍ଟର ମ୍ୟାନେଜର ସିନା ଧରାପଡ଼ିଥିଲା, ହେଲେ କୌଶଳର ସହିତ ଖସି ଯାଇଥିଲା ସ୍ପା ସେଣ୍ଟରର ମାଲିକ। ପୋଲିସ ସ୍ପା ସେକ୍ସ ଆଉ ଦେହ ବଜାରର ଖୋଳତାର କରିବା ଆରମ୍ଭ କରିଦେଇଥିଲା। ରାଜଧାନୀର ରଙ୍ଗୀନ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଟୁରିଷ୍ଟ ଭିସାରେ ଥାଇଲ୍ୟାଣ୍ଡରୁ ଓଡ଼ିଶା ଆସିଥିଲେ ବିଦେଶିନୀ। ଗ୍ରାହକ ସନ୍ତୁଷ୍ଟି ପାଇଁ ଥିଲା ବିଭିନ୍ନ ସ୍କିମ୍, କିନ୍ତୁ ବଡ଼ କଥା ହେଉଛି ଜଣେ ନାମୀ ଶିଳ୍ପପତିଙ୍କ ଘରେ ସ୍ପା ସେଣ୍ଟର ଆଳରେ ଦେହ ବ୍ୟବସାୟ ଚାଲୁଥିବାରୁ ସମ୍ପୃକ୍ତ ପ୍ରଭାବଶାଳୀ ଜଣକ ମଧ୍ୟ ଆସିଯାଇଥିଲେ ସନ୍ଦେହ ଘରକୁ। ଖୋଦ୍ ଘର ମାଲିକଙ୍କ ବୋହୂ ମଧ୍ୟ ଆଣିଲେ ସଙ୍ଗୀନ ଅଭିଯୋଗ। ଏପଟେ ସ୍ପା ସେଣ୍ଟରର ଫେରାର ମାଲିକ ଏବେ ରହିଛି ପୋଲିସ ନିଶାନାରେ। ସ୍ପା ସେଣ୍ଟର ରେଡ୍ ବେଳେ ପୋଲିସ ହାତରେ ଲାଗିଥିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରେଜିଷ୍ଟର। ଭଲ ଭାବେ ଦେଖନ୍ତୁ ଏହି ରେଜିଷ୍ଟରକୁ, ସ୍ପା ବିଜନେସ୍ର ଲେଖାଯୋଖା ରହିଛି ଏଥିରେ। ଗ୍ରାହକଙ୍କ ନାମ ଏବଂ ସେ ଏଠାରେ କାଟିଥିବା ସମୟ ସହିତ ତାଙ୍କର ପେମେଣ୍ଟ ଡିଟେଲ୍ସ ମଧ୍ୟ ରୀତିମତ ରେକର୍ଡ କରାଯାଇଛି। ଘଣ୍ଟାଏ କାଳ ବିଦେଶିନୀଙ୍କ ସହିତ ବେଳ କାଟିବା ପାଇଁ ଗ୍ରାହକ 5,000 ଟଙ୍କା ପର୍ଯ୍ୟନ୍ତ ଅଜାଡ଼ି ଦେଉଥିଲେ। କିଛି ଗ୍ରାହକ ନୂଆ ନୂଆ ଆସୁଥିଲେ ଏବଂ କିଛି ଥିଲେ ପୁରୁଣା କଷ୍ଟମର, କିନ୍ତୁ ଜଣେ ପ୍ରଭାବଶାଳୀ ଶିଳ୍ପପତିଙ୍କ କୋଠାରେ ଭଡ଼ାରେ ଚାଲୁଥିଲା ଏହି ସ୍ପା ସେଣ୍ଟରର ଅସଲ କାରପଟଦାର କିଏ ଏବଂ ପରଦା ପଛରେ ଆଉ କିଏ ରହି ଏହାକୁ ପରିଚାଳିତ କରୁଥିଲା କି ନାହିଁ ତାର ଖୋଳତାଡ଼ରେ ଜୁଟି ଯାଇଥିଲା ପୋଲିସ। ହେଭେନ ଥାଇ ସ୍ପାକୁ ତିନି ଥାଇଲ୍ୟାଣ୍ଡ ଯୁବତୀକୁ ଆଣିଥିଲା କିଏ? ସ୍ପା ଆଳରେ ସେକ୍ସ ରାକେଟ୍ର ମିଡିଲ୍ ମ୍ୟାନ୍ କିଏ?
କାରବାର ପଛରେ କୌଣସି ବ୍ୟବସାୟିକ ହାତ ରହିଛି କି? ଏମିତି ଅନେକ ପ୍ରଶ୍ନର ଉତ୍ତର ପାଇବା ଏବେ ବାକି ଅଛି। ପୋଲିସ ତଦନ୍ତ ବେଳେ ଥାଇ ଦେହଜୀବୀଙ୍କ ବାବଦରେ ମଧ୍ୟ ମିଳିଥିଲା ଅନେକ ସୂଚନା। ଟୁରିଷ୍ଟ ଭିସାରେ ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଏଠାକୁ ଆସିଥିଲେ ଏମାନେ। କେବଳ ସେତିକି ନୁହେଁ, ତିନି ପର୍ଯ୍ୟାୟରେ ଭୁବନେଶ୍ୱର ଆସିଥିବା ତିନି ବିଦେଶିନୀଙ୍କ ଟୁରିଷ୍ଟ ଭିସାକୁ ନେଇ ବଢ଼ିଛି ପୋଲିସର ସନ୍ଦେହ। କାରଣ ଭିସା ସର୍ତ୍ତ କହୁଛି ଗନ୍ତବ୍ୟସ୍ଥଳରେ ଚାକିରି କିମ୍ବା ଅର୍ଥ ଉପାର୍ଜନ ଭଳି କୌଣସି କାମ କରାଯାଇପାରିବନି। ହେଲେ ଏଠାରେ ଅନୈତିକ ଉପାର୍ଜନ ଚଳାଇଥିଲେ ବିଦେଶିନୀ। ସେଥିରେ ତିନ ଥାଇ ମହିଳା ମାନେ, ଦୁଇଟା ଅନ୍ୟ ମହିଳା, ସେମାନଙ୍କୁ ରେସ୍କ୍ୟୁ କରାହେଇଛି। ଅର୍ ଚାର ଜନ ଏକ୍ୟୁଜ୍ ସେଥିରେ ଆରେଷ୍ଟ ହେଇଛନ୍ତି। ଏବେ ଇନ୍ଭେଷ୍ଟିଗେସନରେ ଦେଖାହେଉଛି କେଉଁ ପରିସ୍ଥିତିରେ ସ୍ପା ଫଙ୍କସନ୍ କରିଥିଲା, କାହା ନାଁରେ ଥିଲା, ଅର୍ ସେମାନଙ୍କୁ ଖୋଜା ଯାଉଛି ଯେଉଁ ଲୋକ ନାଁରେ ଲିଜ୍ କରାହେଇଥିଲା। ଅନ୍ୟମାନର ବି ରିସ୍ପନ୍ସିବିଲିଟି ଏଥିରେ ଆମେ ଦେଖିବୁ। ଅର୍ ଯେଉଁ ଥାଇ ମହିଳା ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି ସେମାନଙ୍କର ବି ପାସପୋର୍ଟ ଆକ୍ଟରେ ଆମେ ଦେଖୁଛୁ କେଉଁ ଟାଇପ୍ର ସେମାନଙ୍କର ଭିସା ଥିଲା, ଅର୍ ୱେଦର୍ ଏ କେସ୍ ଇଜ୍ ମେଡ୍ ଆଉଟ୍ ଅଣ୍ଡର ପାସପୋର୍ଟ ଆକ୍ଟ ଅର୍ ନଟ୍। ଜଣାଶୁଣା ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ କୋଠାରେ ଭଡ଼ା ଘରେ ଚାଲିଥିଲା ସ୍ପା ସେଣ୍ଟର। କୋଠାର ଚତୁର୍ଥ ମହଲାରେ ଶିଳ୍ପପତିଙ୍କ କୋଠରୀକୁ ଲାଗି ସ୍ପା ସେଣ୍ଟର ଚାଲୁଥିବା ଜଣାପଡ଼ିଥିଲା। ଏଠାରେ ସ୍ପା ସେଣ୍ଟର ଚଳାଇଥିଲେ ଶ୍ରୀନିବାସ ନନ୍ଦ ନାମକ ଜଣେ ବ୍ୟକ୍ତି। ଶ୍ରୀନିବାସଙ୍କ ବାବଦରେ କିଛି ତଥ୍ୟ ପୋଲିସ ପାଇଥିଲେ ମଧ୍ୟ ଖୋଦ୍ ଶ୍ରୀନିବାସ ଏବେ କେଉଁଠି ତାହା ଜଣାପଡ଼ିନାହିଁ। କିନ୍ତୁ ଜଣାଶୁଣା ଶିଳ୍ପପତିଙ୍କ ନିଜ କୋଠାରେ ଭଡ଼ାରେ ଲାଗିଥିବା ଘରେ କି ପ୍ରକାର କାରବାର ଚାଲିଛି ତାହା ଖୋଦ୍ ଶିଳ୍ପପତି ଏବଂ ତାଙ୍କ ପରିବାର ଜାଣିଥିଲେ କି ନାହିଁ ତାକୁ ନେଇ ଉଠିଥିଲା ସନ୍ଦେହ। ଠିକ୍ ଏହି ସମୟରେ ସନ୍ଦେହକୁ ଅଧିକ ବଢ଼ାଇ ଦେଇଥିଲେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୁ। କିଛି ଦିନ ହେବ ଶ୍ୱଶୁର ଘର ସହିତ ବହୁ ଲୋପାମୁଦ୍ରାଙ୍କର ବିବାଦ ଚାଲିଥିବା ବେଳେ ଏବେ ଶ୍ୱଶୁର ଘର କୋଠାରେ ସେକ୍ସ ରାକେଟ୍ ଧରାପଡ଼ିବା ପରେ ବୋହୁ ଆଣିଲେ ପୁଣି ସଙ୍ଗୀନ ଅଭିଯୋଗ। ଦେଖନ୍ତୁ, ମୋର ମତ ଯେ ମୁଁ ଦୃଢ଼ ଭାବରେ କହିବାକୁ ଚାହିଁବି, ସେ ସୁନିଶ୍ଚିତ ଭାବରେ ଏଥିରେ ତ୍ରୈଲୋକ୍ୟ ମିଶ୍ର ଏବଂ ସବ୍ୟସାଚୀ ମିଶ୍ର ଲିପ୍ତ ରହିଛନ୍ତି ଏବଂ ତାର ପ୍ରପର ଇନ୍ଭେଷ୍ଟିଗେସନ ହେଇକି ସେମାନଙ୍କୁ ଆରେଷ୍ଟ କରାଯାଉ। ଶିଳ୍ପପତିଙ୍କ ପରିବାର ସନ୍ଦେହ ଘରକୁ ଆସିବା ପରେ ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ଆସିଥିଲେ ସାମ୍ନାକୁ। ପତ୍ନୀଙ୍କ ଅଭିଯୋଗ ଓ ସନ୍ଦେହକୁ ସିଧାସଳଖ ଖଣ୍ଡନ କରିଥିଲେ। ତାଙ୍କ ଘର ଆଇନ ଅନୁଯାୟୀ ସ୍ପା ସେଣ୍ଟରକୁ ଭଡ଼ା ଦିଆଯାଇଛି ଏବଂ ଏ ବାବଦରେ ପୋଲିସକୁ ଜଣାଇ ଦିଆଯାଇଥିଲା ବୋଲି ସେ କହିଥିଲେ। ଅଗଷ୍ଟ 2017ରେ ତାଙ୍କ ଘର ସ୍ପା ସେଣ୍ଟରକୁ ଦିଆଯାଇଥିଲା ଏବଂ ସେତିକି ବେଳେ ହିଁ ସେ ପୋଲିସକୁ ସ୍ପା ଚାଲିଥିବା ବାବଦରେ ଆବଶ୍ୟକୀୟ ସୂଚନା ଦେଇସାରିଥିଲେ ବୋଲି ସଫେଇ ଦେଇଥିଲେ। 15/9/2017ରେ ଜଷ୍ଟ ମାସେଟେ ସେ ନେବା ପରେ ମୁଁ ଆଜ୍ଞା ଯେତେ ମୁଁ ନଟ୍ ଦାଟ୍ ମାସେ ଦୁଇ ମାସ ବର୍ଷେ ପରେ ନୁହଁ, ଯେଉଁଦିନ ସେ ସ୍ପା ନେଲା ତା ଆର ଦିନ ମୁଁ ପୋଲିସକୁ ମେଲ୍ ରେଜିଷ୍ଟ୍ରି ପୋଷ୍ଟ ଯାହା କପି ଦେବା କଥା, ନଟ୍ ଟୁ ଓନ୍ଲି ଖାରବେଲ ନଗର ପୋଲିସ ଷ୍ଟେସନ ବଟ୍ ଅଲ୍ ଦେୟାର ସିନିୟର ଅଥରିଟିଜ୍ ଆଇ ହାଭ୍ ଗିଭେନ୍ ଅଲ୍ ଦି ପେପର୍ସ ଲିଗାଲ। ସ୍ପା ସେଣ୍ଟର ଅସଲ କାର୍ପଟଦାର ଶ୍ରୀନିବାସ ନନ୍ଦ କିନ୍ତୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛି। ଶ୍ରୀନିବାସ ବାବଦରେ ପ୍ରମାଣ ଓ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଏ ବାବଦରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଲିସ ହାତରେ ଲାଗିଛି। ଏପଟେ ବିଦେଶିନୀଙ୍କ ବାବଦରେ ମଧ୍ୟ ଛାନ୍ଭିନ୍ ଚଳାଇଛି ପୋଲିସ। ଥାଇଲ୍ୟାଣ୍ଡ ଦୂତାବାସକୁ କମିଶନରେଟ୍ ପୋଲିସ ଚିଠି ଲେଖି ସ୍ପା ଭିତରୁ ଉଦ୍ଧାର ହୋଇଥିବା ତିନ ଥାଇ ଯୁବତୀଙ୍କ ବାବଦରେ ଅବଗତ କରାଇଛି। ଅନ୍ୟପକ୍ଷରେ ଘର ମାଲିକଙ୍କୁ ମଧ୍ୟ ନୋଟିସ କରାଯିବ ବୋଲି ଡିସିପି କହିଛନ୍ତି। ଅସଲ ମାଷ୍ଟର ମାଇଣ୍ଡ ତଥା ସ୍ପା ମାଲିକ ଶ୍ରୀନିବାସ ଧରା ପଡ଼ିଲେ ଥାଇ ଯୁବତୀଙ୍କ ଓଡ଼ିଶାକୁ ଆସିବା ଏବଂ କାରବାର ପଛରେ ଲୁଚି ରହିଥିବା ଅନେକ ଗୁମର ଖୋଲିପାରିବ ବୋଲି ପୋଲିସ ଆଶା ରଖିଛି। ଏଇଟା ଗୋଟେ ଇନଫର୍ମେସନ୍ ଦିଆଯାଇଛି ତାଙ୍କର ଯେହେତୁ ଏମ୍ବାସିକୁ, ଯେ ଏଇ ସବୁ ଫରେନର୍ ଲେଡ଼ି ଯେଉଁଟା ଆସିଛନ୍ତି ତାଙ୍କର ଉଦ୍ଧାର ହୋଇଛନ୍ତି ଆଉ ଏତିକି ଦିନରୁ ଆସିଥିଲେ, ଡିଟେଲ୍ ଦେଇକରି ତାଙ୍କର ଫର୍ଦର ରେସ୍ପନ୍ସ ପାଇଁ ଆମେ ୱେଟ୍ କରିଛୁ। ତାଙ୍କୁ ଗୋଟେ ଇନଫର୍ମେସନ୍ଟେ ଦିଆହେଇଛି। ଦେଖନ୍ତୁ, ବର୍ତ୍ତମାନ ତ ଆମର ଚାଲିଛି ଯେ ସେ ଯେଉଁ ଘରେ ଯିଏ ଚଲାଉଥିଲେ ତାଙ୍କୁ ଆମେ ବର୍ତ୍ତମାନ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଫର୍ଦର ବି ପଚରା ଉଚରା ଚାଲିଛି ଯେ କେବେଠୁ ଚାଲିଥିଲେ ଆଉ କିଏ କିଏ ମେନ୍ଲି ରେସ୍ପନ୍ସିବଲ୍ ଏଥିପାଇଁ। ଆଉ ଯେଉଁ ଫରେନ୍ ଲେଡ଼ିଙ୍କର ଯେଉଁ ଟୁରିଷ୍ଟ ଭିସାରେ ଆସିକରି ସେମାନେ କେମିତି ମାନେ ସେଠି କେମିତି ଡେପ୍ଲଏଡ଼୍ ହେଲେ, କିଏ ଆଣିଲା ତାଙ୍କୁ, କିଏ ଲ୍ୟୁର୍ କରିଥିଲା, ସେ ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲିଛି। ସ୍ପା ସେଣ୍ଟର କାରବାର ପଛରେ ନିହାତି କିଛି ପ୍ରଭାବଶାଳୀଙ୍କ ସମ୍ପର୍କ ରହିଥିବା ଅନୁମାନ କରାଯାଉଛି। ରାଜଧାନୀରେ ସ୍ପା ନାମରେ ଏପରି ଅନୈତିକ କାରବାର ଚଳାଇବା ଘଟଣା ଧରାପଡ଼ିବା ପରେ ଏଠାରେ ଥିବା ଅନ୍ୟ ସ୍ପା
ଏବଂ ମାସାଜ ସେଣ୍ଟର ମଧ୍ୟ ଆସିଯାଇଛି ପୋଲିସ ରାଡରକୁ। ଦେହ ବଜାରରେ ମିଳୁଥିବା ପ୍ରଚୁର ଅର୍ଥ ଲୋଭରେ ପଡ଼ି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏପରି ନିଷିଦ୍ଧ କାରବାର ଏଠି ନା ଆଉ କୋଉ ଭିନ୍ନ ଇଲାକାରେ ଚଳାଇଛନ୍ତି। ପୂର୍ବରୁ ମଧ୍ୟ ଦେହ ବ୍ୟାପାରରେ ଜଡ଼ିତ ଏକାଧିକ ବିଦେଶିନୀ ରାଜଧାନୀରୁ ଉଦ୍ଧାର ହୋଇସାରିଛନ୍ତି। ଓଡ଼ିଶାର ସେକ୍ସ ରାକେଟ୍ ସର୍ଦ୍ଦାର କୁହାଯାଉଥିବା ସୁନୀଲ ମେହର ଭଳି ଆଉ କିଛି ଦଲାଲ ଏବେ ହାଇ ପ୍ରୋଫାଇଲ୍ ଦେହ ବଜାର ଚଳାଇଥିବା ପୋଲିସ ଅନୁମାନ କରୁଛି। ସମାନ ଢଙ୍ଗରେ ରାଜଧାନୀ ଭୁବନେଶ୍ୱରରେ କିଛିଦିନ ତଳେ ଆଉ ଏକ କଳା ଚେହେରା ଆସିଥିଲା ସାମ୍ନାକୁ। ଦେହର ମୋହରେ ପାଗଳ ହେଉଥିବା ଯୁବଗୋଷ୍ଠୀଙ୍କ ସଉକୁ ପୂରଣ କରିବା ପାଇଁ ଏଠାରେ ଚାଲିଥିଲା ମାସାଜ ସେଣ୍ଟର ନାମରେ ବେଧଡ଼କ ଦେହ ବ୍ୟବସାୟ। କ୍ଲିନିଂ ନାମରେ ମାସାଜ ସେଣ୍ଟର ତଥା ସ୍ପା ଖୋଲି ରୀତିମତ ସେକ୍ସ ରାକେଟ୍ ଚଳାଇଥିଲେ କିଛି ଦେହ ଦଲାଲ। କମିଶନରେଟ୍ ପୋଲିସ ରାଜଧାନୀର ଏକ ପ୍ରମୁଖ ଇଲାକାରେ ଚାଲିଥିବା ଏପରି ଏକ ସେକ୍ସ ରାକେଟ୍ର କରିଥିଲା ପର୍ଦ୍ଦାଫାସ। ପୋଲିସ କବ୍ଜାକୁ ଆସିଥିଲେ ଦେହଜୀବୀ ଆଉ ଗ୍ରାହକ। ମାସାଜ ସେଣ୍ଟର ପଛର ଅସଲ ଗୁମର ଖୋଲିବ ଏହି ରିପୋର୍ଟ। ରାଜଧାନୀ ଭୁବନେଶ୍ୱରର ଅନ୍ଧାରି ଚେହେରା ଦେହ ଦଲାଲଙ୍କ ଅଭିନବ କାରସାଦି। କ୍ଲିନିକ ନାଁରେ ଚାଲିଥିଲା ଦେହ ବେପାର। ଭଲ ଭାବେ ଦେଖନ୍ତୁ ଏହି କୋଠାକୁ। କୋଠାରେ ଲାଗିଛି ସାଇନବୋର୍ଡ ଆଡଭାନ୍ସ ରିହାବିଲିଟେସନ କ୍ଲିନିକ। ଶ୍ରବଣ ସମସ୍ୟାର ଉପଚାର ସହିତ ଫିଜିଓଥେରାପି ଏହି ସେଣ୍ଟରରେ ଅଭିଜ୍ଞ ବିଶେଷଜ୍ଞମାନଙ୍କ ଦ୍ୱାରା କରାଯାଉଥିବା ସାଇନବୋର୍ଡରେ ଦର୍ଶାଯାଇଛି। ହେଲେ ଏହା ଭିତରର ଅସଲ ଚେହେରା ଏକଦମ ଅଲଗା। ଏଠି ଚାଲିଥିଲା କ୍ଲିନିକ ଭିତରେ ସ୍ପା, ଚିକିତ୍ସା ନୁହେଁ, ଚାଲିଥିଲା ଦେହ ବେପାର। ଆସୁଥିଲେ ଗ୍ରାହକ ଆଉ ମେଣ୍ଟାଉଥିଲେ ଦେହର ଭୋକ। କ୍ଲିନିକର ଅନ୍ଦର ମହଲରେ ଚାଲିଥିଲା ଅଲଗା ଖେଳ। ଦିବ୍ୟାଙ୍ଗମାନଙ୍କ ଚିକିତ୍ସା କିମ୍ବା ଫିଜିଓଥେରାପି ନୁହେଁ, ବରଂ ଏଠି ଦଲାଲ ଖୋଲିଥିଲେ ଦେହ ବଜାର, ଯାହାର ଗୁମର ଫିଟାଇଛି କମିଶନରେଟ୍ ପୋଲିସ। ଅଚାନକ ଚଢ଼ାଉ କରି କ୍ଲିନିକ ଭିତରୁ ତିନି ଜଣ ଦେହଜୀବୀଙ୍କୁ ଉଦ୍ଧାର କରିବା ସହିତ ରାଣୀ ମହୁମାଛିକୁ ଗିରଫ କରିଛି। ଚଢ଼ାଉ ବେଳେ ନିଜ ସଉକ ପୂରଣ କରୁଥିବା ଚାରି ଜଣ ଗ୍ରାହକଙ୍କୁ ମଧ୍ୟ କାବୁ କରିଥିଲା ପୋଲିସ। ଏକଦମ ଯୋଜନାବଦ୍ଧ ଭାବେ ଏଠାରେ ଚାଲିଥିଲା ଅନୈତିକ ଧନ୍ଦା। ଏକାମ୍ର କାନନର ଏହି ସେକ୍ସ ସେଣ୍ଟରକୁ ଦିନ ରାତି ଛୁଟୁଥିଲେ ଗ୍ରାହକ। ଯୁବକ ଯୁବତୀଙ୍କ ସନ୍ଦେହଜନକ ଚାଲିଚଳନକୁ ଦେଖି ସ୍ଥାନୀୟ ଲୋକେ କମିଶନରେଟ୍ ପୋଲିସକୁ ଦେଇଥିଲେ ଖବର। ଆଉ ପୋଲିସ ଛଦ୍ମବେଶରେ ଆସି କରିଥିଲା ରେଡ୍। ଅଚାନକ ଚଢ଼ାଉ ବେଳେ ଦେହ ବଜାରର ଗୁମର ଫିଟିଥିଲା। ସେଠାରୁ ପୋଲିସ ତିନିଟି ବାଇକ୍, ନଅଟି ମୋବାଇଲ ଫୋନ, ନଗଦ 6,000 ଟଙ୍କା ଏବଂ ବହୁ ଆପତ୍ତିଜନକ ସାମଗ୍ରୀ କରିଛି ଜବତ। ରାଜଧାନୀର ଚାକଚକ୍ୟ ଭିତରେ ଏପରି କଳଙ୍କିତ କାରବାର ଚଳାଇଥିଲେ ଦେହ ଦଲାଲ। ବିଭିନ୍ନ ସ୍ଥାନରୁ ଯୁବତୀଙ୍କୁ ଆଣି ଏଠାରେ ଦେହ ବ୍ୟବସାୟରେ ଲଗାଉଥିଲେ। ବୋର୍ଡରେ କ୍ଲିନିକ ବୋଲି ଦର୍ଶାଇ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରାଯାଇଥିଲା ଚେଷ୍ଟା। ଚିକିତ୍ସା ନାଁରେ ଏଠି ଚାଲିଥିଲା କଦର୍ଯ୍ୟ କାରନାମା। ସ୍ଥାନୀୟ ଲୋକଙ୍କ ସନ୍ଦେହ ଯୋଗୁଁ ଏପରି ଆପତ୍ତିଜନକ ଆଡ୍ଡାର ପର୍ଦ୍ଦାଫାସ ହୋଇପାରିଥିଲା। ଚତୁରତାର ସହିତ କ୍ଲିନିକ ନାମରେ ଦେହ ବଜାର ଖୋଲିଥିବା ଅସଲ ରିଙ୍ଗ ମାଷ୍ଟର କିଏ ଜାଣନ୍ତି? ଜଣେ ସରକାରୀ କର୍ମଚାରୀ। ସରକାରୀ ଚାକିରିଆ ହୋଇ ମଧ୍ୟ ଅନୈତିକ କାରବାର ଚଳାଇଥିଲେ ଏଠି ଏବେ ପୋଲିସ କବ୍ଜାରେ ଏହି ମାଷ୍ଟର ମାଇଣ୍ଡ। ଦେହର ଭୋକ ମେଣ୍ଟାଇବା ପାଇଁ ଏଠି ରହିଥିଲା ଫିକ୍ସ ରେଟ୍। ମନ ମୁତାବକ ତରୁଣୀ ଦେଉଥିଲେ ସେକ୍ସୁଆଲ ସର୍ଭିସ। ପୋଲିସ ପକଡ଼କୁ ଆସିଥିବା ରାଣୀ ମହୁମାଛି ଦେଇଥିଲା ଏପରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏକାମ୍ର କାନନର ଆଡଭାନ୍ସ ରିହାବିଲିଟେସନ କ୍ଲିନିକର ସର୍ବେ ସର୍ବା ଜଣେ ସରକାରୀ କର୍ମଚାରୀ। ପରଦା ପଛରେ ରହି ସେହି ବ୍ୟକ୍ତି ଜଣକ ହିଁ ଚଳାଇଥିଲେ ଦେହ ବଜାର, ଏପରି କିଛି ଚାଞ୍ଚଲ୍ୟକର ତଥ୍ୟ ପାଇଛି ପୋଲିସ। କନ୍ଧମାଳରେ ଜଣେ ଭିଏଲଡବ୍ଲ୍ୟୁଙ୍କ ଇସାରାରେ ଏଠି ଚାଲିଥିଲା କଳାକାରନାମା। ରାତି ଦିନ ଏଠାକୁ ଛୁଟୁଥିଲେ ଗ୍ରାହକ। ଗ୍ରାହକଙ୍କୁ ଖୁସ୍ କରିବା ପାଇଁ ସବୁ ବ୍ୟବସ୍ଥା ହୋଇଥିଲା ଏହି ସେକ୍ସ ସେଣ୍ଟରରେ। ବିଭିନ୍ନ ସ୍ଥାନରୁ ସୁନ୍ଦରୀ ତରୁଣୀମାନଙ୍କୁ ଆଣି ଏଠାରେ ଅନୈତିକ କାମରେ ନିୟୋଜିତ କରୁଥିଲା ମାଷ୍ଟର ମାଇଣ୍ଡ। ସେକ୍ସ ସର୍ଭିସର ପରିଚାଳନା କରୁଥିଲେ ରାଣୀ ମହୁମାଛି। ଚଢ଼ାଉ ବେଳେ ଏହି ରାଣୀ ମହୁମାଛି ଉଗାଳିଥିଲେ ସତ ଆଉ କହିଥିଲା
କେମିତି ଚାଲିଥିଲା ଏଠି ଦେହ ବେପାର। ମାସାଜ ସେଣ୍ଟର ନାମରେ ଖବର କାଗଜରେ ଦିଆଯାଉଥିଲା ବିଜ୍ଞାପନ, ଆଉ ଗ୍ରାହକଙ୍କୁ ଏଠାକୁ ଟାଣିବା ପାଇଁ ହୋଇଥିଲା ସବୁ ବନ୍ଦୋବସ୍ତ। ସୌଖିନ ଗ୍ରାହକଙ୍କ ସୌକ ପୂରଣ କରିବା ପାଇଁ ହାଜର ହୋଇଯାଉଥିଲେ ରୂପଜୀବୀ। ରେଟ୍ ମଧ୍ୟ ସ୍ଥିର ହୋଇଥିଲା। ଜଣେ ଜଣେ ଗ୍ରାହକ ଦେହର ଭୋକ ମେଣ୍ଟାଇବା ପାଇଁ ଦେଉଥିଲେ 600-700 ଟଙ୍କା। ଏହା ବାଦ ଗ୍ରାହକଙ୍କୁ ଖୁସ୍ କରିଦେଲେ ତରୁଣୀଙ୍କ ହାତକୁ ଆସିଯାଉଥିଲା ଟିପ୍। ଦେହ ବେପାରରୁ ଆଦାୟ ହେଉଥିବା ଟଙ୍କା ଯାଉଥିଲା ମାଷ୍ଟର ମାଇଣ୍ଡ ହାତକୁ। ରାଜଧାନୀରେ ଜଣେ ସରକାରୀ କର୍ମଚାରୀ ବେଧଡ଼କ ଚଳାଇଥିଲେ ସେକ୍ସ ଆଡ୍ଡା। ସ୍ଥାନୀୟ ବାସିନ୍ଦା ଆଉ ପୁଲିସକୁ ଭୁଆଁ ବୁଲାଇବା ପାଇଁ କ୍ଲିନିକର ନାଁ ଦେଇ ଖୋଲିଥିଲେ ଦେହ ବଜାର। ଦେହ ଦଲାଲ ସାଜିଥିବା ସେହି ସରକାରୀ କର୍ମଚାରୀ ଏବେ ପୋଲିସ ହାଜତରେ। ଘର ଭଡ଼ା ତାଙ୍କ ନାଁରେ ଥିଲା, କିନ୍ତୁ ମାନେ ଅନ୍ୟାନ୍ୟ ଲୋକଙ୍କୁ ନିୟୋଜିତ କରିକି ସେ ଚଲାଇଥିଲେ ସେଠି। ବାଜୁବନଙ୍କୁ ଆରେଷ୍ଟ କରିଥିଲୁ, ତାଙ୍କର ଯାହା ଷ୍ଟେଟମେଣ୍ଟ ରେକର୍ଡିଂ କରାହେଇଛି, ପ୍ଲସ୍ ସେ ଯେହେତୁ ଘର ଭଡ଼ା ସେ ନେଇଛନ୍ତି, ସେ ହିଜ୍ ରେସ୍ପନ୍ସିବଲ୍, ତାର ପ୍ରତ୍ୟକ୍ଷ ସେଥିରେ କ'ଣ ଚାଲିଛି, ତ ସେଥିପାଇଁ ଯାହା ପ୍ରାଣଫିସ୍ ଏଭିଡେନ୍ସ ଆସୁଛି ଇଭାଜିନ ସକାଳେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଫର୍ଦର ଇନ୍ଫର୍ମେସନ୍ ଜାରି ରହିଛି। ତେବେ ଏପରି ଅନୈତିକ କାମ କ'ଣ କେବଳ ଜଣେ ସରକାରୀ କର୍ମଚାରୀଙ୍କ ଦ୍ୱାରା ଚାଲିଥିଲା ନା ଆଉ କିଏ ଦେଉଥିଲେ ଛତ୍ର ଛାୟା? ସେକ୍ସ ସେଣ୍ଟର ପାଲଟିଥିବା ଘରର ମାଲିକ ବାବଦରେ ପୋଲିସ କରୁଛି ଖୋଳତାଡ଼। ଏହା ପଛରେ ଆଉ କିଛି କୁମର ରହିଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ତେବେ କିଛିଦିନ ବ୍ୟବଧାନରେ ଏପରି ଚଢ଼ାଉ ହେଉଥିଲେ ମଧ୍ୟ ପରେ ପୁଣି ସ୍ଥିତି ବଦଳି ଯାଉଛି। ପୋଲିସ ଆଖିରେ ଧୂଳି ଦେଇ ଭିନ୍ନ ଭିନ୍ନ ନାଁରେ ଭିନ୍ନ ବ୍ୟବସାୟ ଆଳରେ ଅସଲରେ ରାଜଧାନୀରେ ଏବେ ବି ଚାଲିଛି ଏପରି ଅନେକ ଦେହ ବଜାର, ଯାହାର ପର୍ଦ୍ଦାଫାସ କରିବାର ବେଳ ଏବେ ଆସିଛି। ଗାଡ଼ିରେ ଲିଫ୍ଟ ଦେବାକୁ ଚାହୁଁଛନ୍ତି ତେବେ ଥରେ ନୁହେଁ 100 ଥର ଚିନ୍ତା କରନ୍ତୁ। ଆଉ ଯଦି ଜଣେ ମହିଳା ଲିଫ୍ଟ ପାଇଁ ଅନୁରୋଧ କରୁଛନ୍ତି ତେବେ ତ କଥା ଆହୁରି ବିଗିଡ଼ି ଯାଇପାରେ। ଏ କଥା ଆମେ ଏଥିପାଇଁ କହୁଛୁ କାରଣ ରାଜଧାନୀ ଭୁବନେଶ୍ୱରରେ ଏବେ ଗାଡ଼ିରେ ଲିଫ୍ଟ ପାଇଁ ଅନୁରୋଧ କରି ସର୍ବସ୍ୱ ଲୁଟି ନେଉଛନ୍ତି ଲେଡି ଲୁଟେରା ଗ୍ୟାଙ୍ଗ। ଲୁଟ୍ ପାଇଁ ଏବେ ଏପରି କିଛି ନୂଆ ତରିକା ଧରିଛନ୍ତି କିଛି ମହିଳା ଓ ଯୁବତୀ। କମିଶନରେଟ୍ ପୋଲିସ ଏପରି ଏକ ଲେଡି ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାସ କରିଛି। ଦେଖନ୍ତୁ କେମିତି ଚାଲିଥିଲା ଲୁଟ୍ ପାଇଁ ଲିଫ୍ଟର ବାହାନା। ସ୍ମାର୍ଟ ସିଟିରେ ସ୍ମାର୍ଟ ଲୁଟେରା, ଟାର୍ଗେଟରେ କାର୍ ଡ୍ରାଇଭର, ଲିଫ୍ଟ ବାହାନାରେ ଲୁଟ୍ପାଟ। ପୋଲିସ କବ୍ଜାକୁ ଆସିଥିବା ଏହି ମହିଳା ଓ ଯୁବତୀଙ୍କୁ ଭଲଭାବେ ଦେଖନ୍ତୁ। ନିଜକୁ କ୍ୟାମେରା ସାମ୍ନାରେ ଲୁଚାଇବା ପାଇଁ ଚେଷ୍ଟା କରୁଥିବା ଏହି ଲେଡି ଗ୍ୟାଙ୍ଗର ଗୁମର ଖୋଲିଛି କମିଶନରେଟ୍ ପୋଲିସ। ଅତି ଚାଲାକିର ସହିତ ଏମାନେ ଚଳାଇଥିଲେ ଲୁଟ୍ ତରାଜ, ଏମିତି ଢଙ୍ଗରେ କରୁଥିଲେ ଲୁଟ୍ର ଅପରେସନ୍ ଯେ ଲୁଟ୍ର ଶିକାର ବ୍ୟକ୍ତିଟି ଏକଦମ ଅଡୁଆରେ ପଡ଼ିଯାଉଥିଲା। ଲୁଟ୍ କରିବା ପାଇଁ ଏମାନେ ଆଳ କରିଥିଲେ ଲିଫ୍ଟ, ଗାଡ଼ିରେ ଲିଫ୍ଟ ନେବା ବାହାନାରେ ଗାଡ଼ି ଡ୍ରାଇଭରଙ୍କୁ କରୁଥିଲେ ନିଶାନା। ରାଜଧାନୀର ରାସ୍ତାରେ ଏମାନେ ଖୋଜି ବୁଲନ୍ତି ସହଜ ଶିକାର। ଟ୍ରାଭେଲ୍ସ ଗାଡ଼ିକୁ ଦେଖି ଡ୍ରାଇଭରଙ୍କୁ ଲିଫ୍ଟ ମାଗିବା ପରେ ଗାଡ଼ିରେ ପଶି ଦେଖାନ୍ତି ନିଜର ଅସଲ ରୂପ। ଡରାଇ ଧମକାଇ ଦୁଷ୍କର୍ମ କେସ୍ର ଭୟ ଦେଖାଇ ଏମାନେ ଡ୍ରାଇଭରଙ୍କଠୁ ଲୁଟି ନେଉଥିଲେ ଟଙ୍କା ଓ ସାମାନପତ୍ର। ନିକଟର ଜଣେ ଡ୍ରାଇଭରଙ୍କଠାରୁ ଏଭଳି ଉପାୟରେ ଲୁଟ୍ କରିଥିଲେ ଏହି 3 ଜଣ ମହିଳା, କିନ୍ତୁ ଡ୍ରାଇଭରଙ୍କ ଅଭିଯୋଗ କ୍ରମେ ଏମାନଙ୍କୁ କୌଶଳର ସହିତ କାବୁ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଛି 5,000 ଟଙ୍କା, ଲ୍ୟାପଟପ୍ ଏବଂ ମୋବାଇଲ। ଲୁଟ୍ ପାଇଁ ଲିଫ୍ଟ ଗ୍ୟାଙ୍ଗର ଖୁଲାସା କରିଥିଲେ ଭୁବନେଶ୍ୱର ଡିସିପି। ଦେଖନ୍ତୁ, କାଲି ରିପୋର୍ଟ ହେଇଥିଲା କ୍ୟାପିଟାଲ ପୋଲିସ ଷ୍ଟେସନରେ ଯେ ଗୋଟେ ଟ୍ୟାକ୍ସି ସେମାନେ ବସି ପଡ଼ିଲେ ହାୟାର କରିବା ବାହାନାରେ, ଆଉ ତାଠୁ ଲୁଟ୍ପାଟ କରିଥିଲେ। ପରେ ଚନ୍ଦ୍ରଶାଖପୁର ଏରିଆରେ ତାଙ୍କୁ ସେ ଟ୍ୟାକ୍ସି ଡ୍ରାଇଭରଟା ଯାଇକରି କହିଥିଲା, ଫୋନ୍ କରିଥିଲା। ସବସିକ୍ୱେଣ୍ଟଲି ସେ 3 ଜଣ ଲେଡ଼ି ଲୁଟରକୁ ବି ଧରାହେଇଛି, ଆଉ ଯେଉଁଟା ସେ ଲୁଟ୍ କରିଥିଲେ ସବୁଯାକ ରିକଭରି ହେଇଛି। ଗିରଫ ହୋଇଥିବା 3 ଜଣ ଲେଡି ଲୁଟେରାଙ୍କ ମଧ୍ୟରୁ 2 ଜଣ ସାଲିଆ ସାହିର ହୋଇଥିବା ବେଳେ ଜଣେ ସହିଦନଗର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସଂଗଠିତ ଭାବେ ଏମାନେ ରାଜଧାନୀରେ ବ୍ଲାକମେଲିଂ କରି ଲୁଟ୍ପାଟର ଆତଙ୍କ ଚଳାଇଥିଲେ। ଏମାନେ ପେସାଦାର ଲୁଟେରା ଏବଂ କେବଳ ଏହିଥର ନୁହେଁ, ପୂର୍ବରୁ କମିଶନରେଟ୍ ଏମାନଙ୍କୁ 2-2 ଥର ଗିରଫ କରିଥିବା ଜଣାପଡ଼ିଛି। ଅନୁଗୁଳରୁ ଆସିଥିବା ଜଣେ ଡ୍ରାଇଭରଙ୍କୁ ଭୁବନେଶ୍ୱରର ହାଇ ସିକ୍ୟୁରିଟି ଜୋନ୍ରେ ଟାର୍ଗେଟ୍ କରିଥିଲେ ଲିଫ୍ଟ ଆଣ୍ଡ ଲୁଟ୍ ଗ୍ୟାଙ୍ଗ। ଗାଡ଼ି ଅଟକାଇ ଡ୍ରାଇଭରଙ୍କୁ ଧମକାଇ ଲୁଟି ନେଇଥିଲେ ଲ୍ୟାପଟପ୍ ଏବଂ ନଗଦ ଟଙ୍କା। ତେବେ ଡ୍ରାଇଭରଙ୍କ ଅଭିଯୋଗ କ୍ରମେ ପୋଲିସ ଟ୍ରାକ୍ କରିଥିଲା ଲେଡ଼ି ଲୁଟେରା ଦଳକୁ। ଶେଷରେ ପୋଲିସ ଜାଲରେ ଫସି ଯାଇଥିଲେ ଚାଲାକ ଲେଡ଼ି ଲୁଟେରା ଗ୍ୟାଙ୍ଗ। ଲେଡ଼ି ଲୁଟେରା ଗ୍ୟାଙ୍ଗର ଅପରେସନ ଷ୍ଟାଇଲ ଥିଲା ଏକଦମ ପେସାଦାର।
ସୁବିଧା ଦେଖି ଗ୍ରୁପରେ ରହି ଏମାନେ ରାଜଧାନୀର ଗୁରୁତ୍ୱପୂର୍ଣ୍ଣ ଇଲାକାରେ ଡ୍ରାଇଭରଙ୍କୁ ଲିଫ୍ଟ ମାଗନ୍ତି, ଯେପରିକି ଏମାନଙ୍କ କାର୍ଯ୍ୟକଳାପ ଉପରେ କେହି ସନ୍ଦେହ କରିବେ ନାହିଁ। ଥରେ ଶିକାର ଫସିଗଲେ ଦୂରକୁ ଚାଲିଯାଆନ୍ତି ଏବଂ ନିରୋଳା ରାସ୍ତାରେ ଗାଡ଼ି ଭିତରେ ଆରମ୍ଭ କରନ୍ତି ଉତ୍ପାତ। ବ୍ଲାକ୍ମେଲିଂ କରି ଏମାନେ ଡ୍ରାଇଭରଙ୍କଠାରୁ ସର୍ବସ୍ୱ ଲୁଟି ନିଅନ୍ତି। ହାଇ ସିକ୍ୟୁରିଟି ଜୋନ୍ରେ ଲେଡ଼ି ଲୁଟେରା, ଇଏ ହେଉଛି ଆଇଜି ପାର୍କ ଓ ବିଧାନସଭା ସମ୍ମୁଖ ରାସ୍ତା, ଯେଉଁଠି ସବୁବେଳେ 144 ଧାରା ବଳବତ୍ତର ରହୁଛି ଆଉ କଡ଼ା ସୁରକ୍ଷା ବଳ ଭିତରେ ରହୁଛି ଏଇ ରାସ୍ତା। କିନ୍ତୁ ଏଇ ରାସ୍ତାରୁ 4 ଯୁବତୀ ଲିଫ୍ଟ ମାଗି ଲୁଟ୍ କରିବା ଘଟଣା ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। 8 ଅକ୍ଟୋବର ଦିନ ଅନୁଗୁଳରୁ ଭୁବନେଶ୍ୱର ଆସିଥିବା ଗୋଟିଏ ଟ୍ରାଭେଲ୍ ଗାଡ଼ିର ଡ୍ରାଇଭର ହୋଇଥିଲା ଲେଡି ଲୁଟେରାଙ୍କ ଶିକାର। ଅନୁଗୁଳର ଏକ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀର ଅଧିକାରୀ ଭୁବନେଶ୍ୱର ରେଳ ଷ୍ଟେସନ ଆସିଥିଲେ। ଭଡ଼ାରେ ଏକ ବୋଲେରୋ ଗାଡ଼ିରେ ଭୁବନେଶ୍ୱର ଆସିଥିବା ବେଳେ ଡ୍ରାଇଭର ନିରଞ୍ଜନ ବେହେରା ସମ୍ପୃକ୍ତ ଅଧିକାରୀଙ୍କୁ ଡ୍ରପ୍ କରି ଆଇଜି ପାର୍କ ପାଖରେ ଖାଉଥିଲେ, ଆଉ ସେହି ସମୟରେ ଜୁଟି ଯାଇଥିଲେ 4 ଯୁବତୀ ଓ ଜଣେ ମହିଳା। ନିରଞ୍ଜନଙ୍କୁ ନିରୀହ ଭାବେ ଅନୁରୋଧ କରିଥିଲେ ଲିଫ୍ଟ ଦେବା ପାଇଁ। ରାଜଧାନୀର ରାଜରାସ୍ତାରେ ମହିଳାମାନଙ୍କୁ ଅସୁବିଧାରେ ପଡ଼ିଥିବା ଭାବି ନିରଞ୍ଜନ ସହାୟତା କରିଥିଲେ, ହେଲେ ଗାଡ଼ିରେ ବସିବା ପରେ ଲେଡି ଲୁଟେରା ଗ୍ୟାଙ୍ଗ ଦେଖାଇଥିଲେ ଅସଲ ଚେହେରା। ଧମକ ଚମକ ଦେଇ ଆରମ୍ଭ କରିଦେଇଥିଲେ ବ୍ଲାକ୍ମେଲିଂ, ଅସଦାଚରଣର ଧମକ ଦେଇ ଲୁଟି ନେଇଥିଲେ ଲ୍ୟାପଟପ୍, ଟଙ୍କା ଓ ମୋବାଇଲ ଫୋନ। ସ୍ତ୍ରୀ ଲୋକ ଆସିଲେ, ଆସିଲା ପରେ ଗାଡ଼ି ଭିତରେ ପଶିଗଲେ, ଲକ୍ କରିଦେଲେ, ମରାମରି କଲେ, ମଲାମଲି କଲା ପରେ ମତେ ନେଇକି ପଳେଇଗଲେ। ତୁମେ ଯଦି ପଇସା ନଦେବା ତାହେଲେ ଆମେ ସିଲେଇବି, ବାକି ପବ୍ଲିକ ମାଡ ଖାଇବ, ତୁମେ ତୁମକୁ ଇଜ୍ଜତ ନେଉଥିଲା, ଗୋଟେ ସାର୍ଟ ଫାର୍ଟ ଫାଡ଼ି ଫୁଡ଼ା ଦେଉଥିଲେ, ଏଇଭଳିଆ କରୁଥିଲେ। ଚନ୍ଦ୍ରପୁର ପେଟ୍ରୋଲ ପମ୍ପରେ ଲୋକ ଗହଳି ଦେଖି ମୁଁ ସେଇ ତାରିଥିଲି, ତା ଭିତରେ ତା ପୂର୍ବରୁ ମୋର 2000 ଟଙ୍କା ଲ୍ୟାପଟପ୍ ମୋବାଇଲ ନେଇଗଲେ। ଲେଡି ଲୁଟେରା ଗ୍ୟାଙ୍ଗ ଏକଦମ ପେସାଦାର ଲୁଟେରା, ଏବଂ କେବଳ ଏଇଥର ନୁହେଁ, ପୂର୍ବରୁ କମିଶନରେଟ୍ ପୋଲିସ ଏମାନଙ୍କୁ 2-2 ଗିରଫ କରିଥିବା ଜଣାପଡ଼ିଛି। ତେବେ ଲିଫ୍ଟ ଆଣ୍ଡ ଲୁଟ୍ ଗ୍ୟାଙ୍ଗରେ ଆଉ କେତେ ମହିଳା ଅଛନ୍ତି ସାମିଲ ଏବଂ ଗ୍ୟାଙ୍ଗ ନାମରେ ଆଉ କେତେ ମାମଲା ରହିଛି ତାର ଛାନଭିନ ଚଳାଇଛି ପୋଲିସ। ଡ୍ରାଇଭରଙ୍କୁ ଟାର୍ଗେଟ କରୁଥିବା ଏହି ମହିଳାମାନଙ୍କର ପୂର୍ବ ରେକର୍ଡର ଚାଲିଛି ଖୋଳତାଡ଼। ନର୍ମାଲି ସେମାନେ ଗୋଟେ ଲିଫ୍ଟ ନେବା ହାୟାର କରିବା ବାହାନରେ ସେମାନେ ଟ୍ୟାକ୍ସିକୁ ନେଇଥାନ୍ତି, ଆଉ ସେ ଭିତରେ ତାକୁ ଗୋଟେ ପ୍ରକାର ବ୍ଲାକମେଲ କରିଥାନ୍ତି ଆଉ ପଇସା ପତ୍ର ମାଗିଥାନ୍ତି, ନହେଲେ ତାକୁ ତା ନାଁରେ କେସ୍ ଦେବା କିମ୍ବା ଭୟଭୀତ କରିଥାନ୍ତି। ଆଗରୁ ଯେଉଁ ଗୋଟେ ଥର ଫରଡ଼ିଛନ୍ତି ସେମିତି ସେମାନେ ସେମିତି ହାୟର କରିବା ବାହାନରେ ଲୁଟପାଟ କରିଥିଲେ, ତଥାପି ଅଲଗା ପୋଲିସ ଷ୍ଟେସନ ମାନଙ୍କରେ କିଛି ଅଛି କି ସେ ବିଷୟରେ ଆମେ ତଥ୍ୟ ସଂଗ୍ରହ କରୁଛୁ। ଭୁବନେଶ୍ୱର ରାସ୍ତାରେ ଲେଡି ଲୁଟେରାଙ୍କର ଆତଙ୍କ ଡ୍ରାଇଭର ମାନଙ୍କୁ ବିପଦରେ ପକାଇ ଦେଇଛି। ଯୁବତୀଙ୍କ ଚେହେରା ଆଉ କଥାରେ ଫସିଯାଇ ସର୍ବସ୍ୱାନ୍ତ ହେଉଛନ୍ତି ଗାଡ଼ି ଚାଳକ। ଡ୍ରାଇଭରଙ୍କ ମନରେ ଯେପରି ସନ୍ଦେହ ନ ଉପୁଜିବ ସେଥିପାଇଁ ନିଛାଟିଆ ନୁହେଁ, ବରଂ ହାଇ ସିକ୍ୟୁରିଟି ଜୋନ୍ ଆଉ ଭିଡ଼ ଇଲାକାରେ ହିଁ ଲିଫ୍ଟ ପାଇଁ ଅନୁରୋଧ କରୁଛନ୍ତି ଏହି ଗ୍ୟାଙ୍ଗ, ଯିଏ ସେମାନଙ୍କ ଛଳନାରେ ଫସିଯାଉଛି, ହରାଇ ବସୁଛି ଅର୍ଥ ଓ ମୋବାଇଲ। ସମ୍ମାନ ହାନି ଭୟରେ ଲୁଟେରାଙ୍କର ଶିକାର ଅନେକ ବ୍ୟକ୍ତି ଅଭିଯୋଗ ମଧ୍ୟ କରିପାରିନାହାନ୍ତି, ଯାହାର ସୁଯୋଗ ନେଇ ଏମାନେ ହାଜତରୁ ମୁକୁଳିବା ପରେ ମଧ୍ୟ ଚଳାଇଛନ୍ତି ବେଧଡ଼କ ଲୁଟତରାଜ। କେହି ଅପରାଧୀ ହୋଇ ଜନ୍ମ ନେଇନଥାନ୍ତି, ବରଂ ଅପରାଧ ଏକ ମାନସିକତା ଯାହା ମଣିଷକୁ କେତେବେଳେ କେମିତି ଓ କାହିଁକି ଗ୍ରାସ କରିବ ତାର ଆକଳନ କେହି କରିପାରିବେ ନାହିଁ। କ୍ଷଣିକର ଉତ୍ତେଜନାରେ ଅକ୍ଷମଣୀୟ ଅପରାଧ ଘଟିଯାଏ। ଦୁର୍ବଳ ମାନସିକତା ହିଁ ଅପରାଧର ଜନ୍ମଦାତା, ସେଥିପାଇଁ ନିଜ ମନକୁ ଦୃଢ଼ କରନ୍ତୁ, ଅପରାଧଠାରୁ ଦୂରେଇ ରୁହନ୍ତୁ। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି, ଆଉ କିଛି ଅପରାଧର ବାସ୍ତବ କାହାଣୀକୁ ନେଇ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।